ଏଠାରେ ବର୍ଷା ହେଉଛି। ଆଜି ହୋଲିର ପର୍ବ ଅବସରରେ ମାର୍ଚ୍ଚ 15ରେ ବର୍ଷା ହେବା ଦ୍ୱାରା ବହୁତ ଭଲ। ଦୀର୍ଘ 3 ବର୍ଷ ହେଲାଣି କୌଣସି ପ୍ରକାର ହୋଲିରେ ବର୍ଷା ହେଇନାହିଁ। ଆଜି ପ୍ରଥମ ଥର ପାଇଁ ବର୍ଷା ହେଲା, ସେଥିପାଇଁ ବହୁତ ଭଲ। ଦେଖନ୍ତୁ, ଆପଣ ଉପଭୋଗ କରନ୍ତୁ ସୁନାବେଡ଼ା ସ୍ଥିତ ଏଚଏଲ୍ ଟାଉନସିପ୍ରେ କେଉଁଭଳି ଭାବରେ ବର୍ଷା ହେଉଛି। ଗାଡ଼ି ଫାଡ଼ି ଭିଜି ଯାଇଛି, ସ୍କୁଟି ଭିଜି ଯାଇଛି, କାର୍ ଅଛନ୍ତି। ଗୋଟେ ଫ୍ରଣ୍ଟ ଘର ବାବୁଙ୍କ ଗାଡ଼ି, ପଛ ଆଡ଼େ ମୋ ଗାଡ଼ି ଅଛି। ଆଉ ଆପଣ ଦେଖିପାରୁଥିବେ କେଉଁ ପ୍ରକାର ବର୍ଷା ହେଉଛି। ଆଉ ଓଡ଼ିଶାର ପ୍ରଥମ ଥର ପାଇଁ ସୁନାବେଡ଼ା ସ୍ଥିତ ଜାଗାରେ ବର୍ଷା ଏଇଭଳିଆ ଭାବରେ ବର୍ଷା ହେଉଛି।